ଫାଲେରିଆରେ ଆକ୍ରାନ୍ତ ହୋଇ ବଞ୍ଚିବାର ରାହା ଖୋଜୁଛି ଅସହାୟ ମହିଳା। ଜୀବନର ଦୁଃଖ ସମୟରେ ନିଜର ସମ୍ପର୍କୀୟମାନେ ପାଖରେ ଠିଆ ହୋଇ ସମବେଦନା ଜଣାଇଥାନ୍ତି, କିନ୍ତୁ ଯେତେବେଳେ ଜଣେ ଅସହାୟ ବ୍ୟକ୍ତିର ଜୀବନରେ ଦୁଃଖ ଆସେ ସେତେବେଳେ ପାଖରେ ଠିଆ ହୋଇ ଆହାପଦେ କହିବାକୁ କେହି ନଥାନ୍ତି, କେବଳ ଭଗବାନଙ୍କ ଉପରେ ଭରସା କରି ବଞ୍ଚିବାର ରାହା ଖୋଜୁଥାଏ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମରେ। ଏହି ଗ୍ରାମର ଶଶି ଦାସ ବୟସ 45, ସେ ଅବିବାହିତ ହୋଇଥିବାରୁ ବାପା ମା ଚାଲିଗଲା ପରେ ଭାଇମାନେ ମଧ୍ୟ ପଚାରିଲେ ନାହିଁ। ସେ ମୂଲ ଲାଗି ନିଜର ପେଟ ପୋଷୁଥିଲେ, କିନ୍ତୁ ଦୈବ ଦାଉ ସାଧିଲା ପରି 10 ବର୍ଷ ପୂର୍ବେ ଫାଲେରିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସେହି ରୋଗ ଏତେ ବଢ଼ିଯାଇଛି ଯେ ଗୋଡ଼ରେ ଘା ହୋଇ ପଚି ଦୁର୍ଗନ୍ଧ ହେଉଛି, ଯାହାଫଳରେ ସାହି ପଡ଼ିଶା କେହି ପାଖକୁ ଆସୁନାହାନ୍ତି। ଅସହାୟ ଭାବରେ ନିଜର ଭାଗ୍ୟକୁ ଆଦରି ଝାଟି କୁଡ଼ିଆ ତଳେ ପଡ଼ି ରହିଛନ୍ତି। ସରକାରୀ ସହାୟତା କହିଲେ 5 କିଲୋ ଚାଉଳ ଏବଂ 500 ଟଙ୍କା ଭତ୍ତା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ପାଇଛନ୍ତି, କିନ୍ତୁ କାମରେ ଆସୁନି ସେହି କାର୍ଡ଼। ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରିବାରେ ସାହାଯ୍ୟ କଲେ ଏହି ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବେ ବୋଲି କୋହଭରା କଣ୍ଠରେ ନିବେଦନ କରିଛନ୍ତି। କଣ ହେଇଛି ଆପଣଙ୍କର ଅସୁବିଧା? ଫେଲିରିଆ ସକାଶେ ଗୋରୁକୁ ଧରିକି ବେମାରଟା ବାହାରି ପଡ଼ୁଛି। ଆଉ ଏନେଇ ମେଡିକାଲ କୋଉଠି ଦେଖେଇ ନାହାନ୍ତି? ନା, କୋଉଠି ଯାଇନି। କିଏ ଅଛି? ମୋର ବୋପା ନାହିଁ, ଭାଇ ନାହିଁ, କିଏ ନାହିଁ। ଆଚ୍ଛା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି? ହଁ ପାଇଛି। ତା ମାଧ୍ୟମରେ କିଛି ପାଉନାହାନ୍ତି ସହାୟତା? ନାହିଁ, ଯେ 5 କିଲୋ ଚାଉଳ ଖାଇକି ବଞ୍ଚିଛି, ଯୋଉ ନ ମିଳିଲା ଖାଇଲି, ଯୋଉ ନ ମିଳିଲା ଭିକ ମାଗି ଖାଇଲି। ଆଉ କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ? ମାରିବାକୁ ଥିଲେ ମାରିବେ, ରଖିବାକୁ ଥିଲେ ରଖିବା, ଆଉ ମୁଁ କ'ଣ କରିବି? ମୁଁ ତ କିଏ ନାହିଁ, ବାସ କିଏ ନାହିଁ, ଯେ କୁଡ଼ିଆରେ କରିକି ପଡ଼ିଛି। ଆପଣଙ୍କ ପରିଚୟ? ମୋ ନାଁ ତନୁ ସେଠୀ। ଆଚ୍ଛା, ଏଇ ଯୋଉ ଶଶି ଦାସ ତାଙ୍କୁ ଚିହ୍ନିଛନ୍ତି? ହଁ ହଁ, ଆମ ପଡ଼ିଶା ଘର। ଆଚ୍ଛା, କ'ଣ ହେଇଛି ତାଙ୍କର? ଫେଲେରିଆ ହେଇଛି, ତାର ବାପା ନାହିଁ, ମା ନାହିଁ, ଆଉ ଯୋଉ ଅସୁବିଧାରେ ବେଶୀ ଚଳୁଛି ଆଉ, ସାଙ୍ଘାତିକ ହେଇଯାଉଛି ଆଉ, କିଛି ମିଳୁନି ତାକୁ ଆଉ, ଖାଲି ଚାଉଳ 5 କିଲୋ ମିଳୁଛି ଆଉ, ଖାଇକିରି ବଞ୍ଚିଛି ଆଉ, ଚଳପ୍ରଚଳ କିଛି ହେଇପାରୁନି, ନାହିଁ କୁଆଡ଼େ ଯାଇପାରୁନି। ଆଉ କ'ଣ ଅନୁରୋଧ କରିବେ ସରକାର? ଆଉ ସରକାର ଯାହା ତରଫରୁ କ'ଣ କରିବେ ସାହାଯ୍ୟ ଆଉ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।